Pato mora hey, Krishna, Dipyak Pada, Dere Pane, Deva. Apa
ମୋତେ ଗୋଟିଏ କଥା କହିବି ଆମେ କଣଟା ନେଇକି ଆସିଥିଲୁ କିଛି ନାହିଁ କଣଟା ନେଇକି କିଛି ନାହିଁ ବାପା ଆସିଛ ଲମଳା ହେଇଯିବା ଲମଳା ମୁଁ କିଏ ମୁଁ କିଏ ରାଜ ଜାଣିପାରୁନି ପଚାରୁନାହାନ୍ତି ମୁଁ କିଏ କିଏ ତମେ ପାରା କବୁତର ଗୋଲାପାର ହଉଛନ୍ତି ଆପଣ ବଡ ଦେଉଳର ପାରା ମୋତ ବଡ ମୁହଁ ବଡ ମୋତ ବଡ ଦେଉଳ ଜାହାଜ ନାଟକ କୀର୍ତ୍ତନ ଆମେ ଦେଖୁଛୁ